हेलो फ्रेंड्स, जय जगन्नाथ। वेलकम टू माय अनदर न्यू ब्लॉग। एटा होची गुरुवार वीडियो। गुरुवार दिन बहुत वर्षा होता एपटे धामरा साइड रे कहीं साइक्लोन इफेक्ट ओडिशा रे भी किछि मात्रा रे थिला। आंध्र तमिलनाडु रे तो पूरा छिनचित्र करी पकई एपटे खाली वर्षा पवन टिके होउथला। गुरुवार वर्षा पाग को तो हाँ हाँ କିଛି ଖୋଲୁଛି। ଛଣାଛଣି ଖାଇବାର ମାନେ କ୍ରେଭିଂସ୍ ହେଲା। ମୁଁ ତ ସେମିତି ବିଶେଷ ଖାଏନି ଛଣାଛଣି, ମୋତେ ପସନ୍ଦ ନୁହଁ। ଫିର୍ ବି ଟିକେ ଇଚ୍ଛା ହେଲା ତ କେବେ କେବେ ଇଚ୍ଛା ହେଲେ ଖାଇଦିଏ। ତ ଯାଇକି ନେଇ ଆସିଥିଲି। ଏବେ ତାକୁ ପୁରା ଚୁଣ୍ଟି ଦେଲି, ପିଆଜ ଲଙ୍କା ତା ସହିତ ଟମାଟୋ ସସ୍ ଦେଇକି ଆଣିଥିଲି। କ'ଣ ଲଙ୍କା ଚପ୍ ଆଣିଥିଲି, ଡାଲି ବରା 2ଟା, ଆଉ ଗୋଟେ ପିଆଜି ଆଉ ବାଇଗଣୀ ଏମିତି ଗୋଟେ ଗୋଟେ ନେଇ ଆସିଥିଲି ସବୁଥିରୁ। ତ ତାକୁ ଖାଇଦେଲା ପରେ ଆଉ ରାତିରେ ମୋର କିଛି ଖିଆ ହେଇନଥିଲା। ଏତିକି ଖାଇସାରିଲା ପରେ ପେଟ ଫୁଲ୍। ଏଇଟା ହେଉଛି ଆମ କ୍ରିଷ୍ଣା, ମୋର ସାନ ଭଉଣୀ। ସିଏ ଭିଡ଼ିଓଟା କରିକି ପଠାଇଥିଲା। ଆମ ଘର ପାଖରେ ସେ ଲତା ଗଛ ଉପରେ ଲତା ଟାଇପ୍ର ହେଇଛି, ତ ତା ଭିତରେ ଚଢ଼େଇ ଗୋଟେ ବସା ଦେଇଛି। ସେଠି ପିଲା ହେଇଛି ତାର ଅଣ୍ଡା ଦେଇକି। ତ ତାରି ଭିଡ଼ିଓ ପଠାଇଥିଲେ, ମୁଁ ତାକୁ ଏଡ଼୍ କରିଦେଇଥିଲି। ଭଲ ଲାଗିଲା ତ, ଏମିତି ବି କିଛି ନଥିଲା ଇଏ, ତ ଏଇଟା ଏଡ଼୍ କରିଦେଲି ଆଉ। ତ ଏଇଟା ହେଉଛି ଶୁକ୍ରବାର ଦିନ। ଶୁକ୍ରବାର ବି ସେମିତି ମୋ ଦେହ ଭଲ ଲାଗୁନଥିଲା ଗୁରୁବାରଠୁ। ତ ଲେଜି ଲେଜି ଫିଲ୍ ହେଉଥିଲା। ଦେହ ଭଲ ନ ଲାଗିଲେ କିଛି କରିବାକୁ ବି ସେମିତି ଇଚ୍ଛା ହୁଏନି। ତ ମୁଁ ଆସିଲା ବେଳେ ଅଫିସ୍ରୁ କିଣିକି ନେଇ ଆସିଥିଲି ବିରିୟାନୀ ଏଠୁ ମାର୍କେଟରେ ଭଲ ବିରିୟାନୀ ମିଳେ। 120 କି 130 पूरा सफिशिएंट। ସେଇଥିରେ 2ଟା ଗୋଟେ ଲେଗ୍ ପିସ୍ ଥିବ ଆଉ ଗୋଟେ ଛୋଟ ତାଠୁ ଟିକେ ଛୋଟ ପିସ୍। ତା ସହିତ ଆମର ଅଣ୍ଡା ଗୋଟେ ଥାଏ, ଜୁସ୍ ଆଉ କଚୁମ୍ବର। ଆଳୁ ବି ଦେଉଥିଲା, ଏବେ କାହିଁ ପକାଉନାହାନ୍ତି କେଜାଣି। ମୋତେ ବିରିୟାନୀରେ ଆଳୁ ବହୁତ ପସନ୍ଦ, ବାକି ଏଥିରେ ନଥିଲା, ଆଉ କ'ଣ କରିହେବ। ରୋଷେଇ କରିନଥିଲି। ଇଏ ଆମର ଶୁକ୍ରବାର ଦିନ ଲଞ୍ଚ ହେଇଗଲା ସର୍ଟେଡ଼। କିଣିକି ଖାଇଦେଲି। ବହୁତ ଭଲ ବି ଟେଷ୍ଟ ଥିଲା, ମସଲାଦାର ଥିଲା। ବେଶୀ ଅଏଲି ହେଭି ନଥିଲା, ବାକି ଟେଷ୍ଟ ଭଲ ଥିଲା। କଚୁମ୍ବରଟା ବି ଠିକ୍ ଠାକ୍ ଥିଲା, ବାକି ଜୁସ୍ଟା ମୁଁ ଏତେ ତ ଖାଏନି। ଫିର୍ ବି ଟିକେ ଟିକେ ଖାଇ ଦେଇଥିଲି ଆଉ। ଏମିତି ଥିଲା ମୋର ସେଦିନ। ଆଉ ରାତିରେ ବି ସେମିତି ବିଶେଷ କିଛି ବନେଇ ନଥିଲି, ଚୁଡ଼ା ଖାଇ ଦେଇଥିଲି। ସେତିକିରେ ମୋର ହେଇଥିଲା। ଯେହେତୁ ଦିନରେ ଟିକେ ହେଭି ଖାଇଥିଲି, ମୋତେ ଏତେ ବିଶେଷ ଭୋକ ବି ନଥିଲା, ତ ଅଳ୍ପ ଟିକେ ଚୁଡ଼ା ଖାଇ ଦେଇଥିଲି। ତାପରେ ଇଭିନିଂରେ ମୋତେ ଟିକେ ଇଚ୍ଛା ହେଇଗଲା ଶୁଇ 2 ଦିନ ଗୁରୁବାର ଶୁକ୍ରବାର ମୋତେ ଟିକେ ଇଚ୍ଛା ହେଇଗଲା ଟିକେ ପଢ଼ିଦିଏ ଦେଇ ବସିକି ପଢ଼ି ପକେଇଲି। ଅଧଘଣ୍ଟେ ଖଣ୍ଡେ ଖୋଲିକି ଟିକେ ବହି ଦେଖିଦେଲି। ଆଉ ତାପରେ ରୋଷେଇ ତ କରିନଥିଲି, ଏମିତି ନର୍ମାଲ୍ ଖାଇ ଦେଇକି ଶୋଇଯାଇଥିଲି ମୋବାଇଲ୍ ଚଲେଇକି। ଏକା ରହିଲା ବେଳକୁ ଟିକେ ବୋରିଂ ବି ଲାଗୁଛି। ସେଇଥିପାଇଁ ବି ମାନେ ବେଳେବେଳେ ଭଲ ବି ଲାଗେନି କିଛି କରିବାକୁ। ତ କିଛି ମୁଁ କରେ ହିଁ ନାହିଁ, କିଣିକି ଆଣିକି ଖାଇଦିଏ। ଆଉ ଘରେ ରହିଲେ ସମସ୍ତେ ଥିବେ, ସିଏ ଯେଉଁ ମାନେ ଗୋଟେ ବନେଇବାର ଇଚ୍ଛା ଥାଏ ଯେ ହଁ ଏଇଟା କରିବା ସେଇଟା କରିବା। ଏକା ରହିଲେ ଭାରି ଇରିଟେଟ୍ ଲାଗେ। ଏଇଟା ହେଉଛି ସେଦିନ ଇଭିନିଂରେ ମୁଁ କ୍ୟାପଚର୍ କରିଥିଲି ଏ ଭିଡ଼ିଓଟା। ବହୁତ ବଢ଼ିଆ ହିଁ ଦେଖା ହେଉଥିଲା ପୁରା। ମୁଁ ଯେଉଁଠି ରହୁଛି ସେଇଠି ମୁଁ କ୍ୟାପଚର୍ କରିଥିଲି ଏଇଟା। ଇଏ ଥିଲା ମୋର ସେଦିନର ବ୍ଲଗ୍। ତ ଆଜି ପାଇଁ ଏତିକି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।